ଗଦା ହୋଇଛି ଭଳି ଭଳିକା ସେବତୀ, କଦମ୍ବ ଆଉ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି କିଏ ସଦ୍ୟ ଏହାକୁ ଗଛରୁ ତୋଳି ଆଣିଛି। ବାସ୍ତବତାର ଭ୍ରମ ସୃଷ୍ଟି କରୁଥିବା ଏସବୁ କିନ୍ତୁ ସୋଲରେ ତିଆରି। ଆଉ ଦିନ କେଇଟା ପରେ ଏସବୁ ଫୁଲ ଆମ ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କର ସେବାରେ ଲାଗିବ। ଆଉ ମାତ୍ର ତିନି ଦିନର ବ୍ୟବଧାନ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 22 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାରର ସମସ୍ତ ସଦସ୍ୟ ଲାଗି ପଡ଼ିଛନ୍ତି ଏବେ ଫୁଲ ତିଆରିରେ। ଦାସିଆ ବାଉରିଠାରୁ ନଡ଼ିଆ ଗ୍ରହଣ କରିଥିବା ସେହି ଜଗନ୍ନାଥ ଏହି ଅନୁସୂଚିତ ଜାତିର ପରିବାରଠାରୁ ସୋଲ ଫୁଲ ଗ୍ରହଣ କରି ଜାତି ପ୍ରଥାଠାରୁ ଯେ ସେ ବହୁତ ଉର୍ଦ୍ଧ୍ୱରେ ତାହା ପ୍ରମାଣିତ କରିଛନ୍ତି। ରାଜକିଶୋରଙ୍କ ପରିବାରରେ ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ର ଉତ୍ସବ, ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗିହେବ ମହାପ୍ରଭୁଙ୍କର ପବିତ୍ର ରଥରେ। 2000 ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିଲା ଏହି ପରିବାର। ଏହି ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ପରିବାରର ମୁରବୀ ରାଜକିଶୋର। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଲେ। ଆଉ ଫୁଲର ନମୁନା ଦେଖି ପ୍ରଶାସନ ତାଙ୍କୁ 2004 ଏଥିପାଇଁ ଅନୁମତି ଦେଇଥିଲେ। ସେହିଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ଭାବେ ସୋଲ ଫୁଲ ଯୋଗାଇ ଆସୁଛନ୍ତି ରାଜକିଶୋରଙ୍କ ପରିବାର। ସେହି ନୀଳଚକ୍ର ବାନା ସେହି ତିନି ଠାକୁର ଜଗନ୍ନାଥ ବଳଭଦ୍ରକୁ ଚାହିଁ ବା ସେହି ରଥକୁ ଚାହିଁ ଆମେ ଅନୁଭବ କଲୁ ଯେ ତିନି ରଥ ବର୍ତ୍ତମାନ ଫୁଙ୍ଗୁଳା ରହିଛି, ଖାଲି ଖାଲି ଦେଖାହେଉଛି। ତେଣୁ ଆମେ ଯେହେତୁ ଗୋଟେ ବାପ ଜେଜେବାପ ଅମଳରେ ଏଇ ଜଗନ୍ନାଥଙ୍କର ସେବା କରିବାକୁ ସୁଯୋଗ ମିଳିଛି ବା ଏଇ ସୋଲ ଫୁଲ କାରିଗର ଆମେ, ସେଇ ସୋଲ ଫୁଲ ପାଇଁ ଆମେ ନିଜକୁ ଜଗନ୍ନାଥଙ୍କ ପାଖରେ ଦୁଇ ହାତ ଟେକି ପ୍ରଭୁଙ୍କୁ ସ୍ମରଣ କଲୁ। ପ୍ରଭୁ ଏ ବିଦ୍ୟାଟା ଯେପରି ଜାଣିଛୁ ଏ ବିଦ୍ୟା ବିଦ୍ୟା ଜଗତ କଲ୍ୟାଣରେ ଲାଗୁ, ସେଥିପାଇଁ ଆମେ ତିନି ରଥ ଦର୍ଶନ କଲା ପରେ 1969 ଦର୍ଶନ କଲା ପରେ ମନ୍ଦିର ପ୍ରଶାସନଙ୍କୁ ଜଣେ ବ୍ରାହ୍ମଣଙ୍କୁ ଜଣେଇଲୁ। ସେ ବ୍ରାହ୍ମଣ କହିଲେ ସେ ତୁମେ ନେକ୍ସଟ ବର୍ଷ 2000 ଏଇ ସୋଲକୁ ଫୁଲକୁ ଆଣ। ତାପରେ ଆଣି ଦେଖିଲା ପରେ ସେ ନୈଷ୍ଠିକ ବ୍ରାହ୍ମଣ ଜଣକ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା, ଖୁସି ହେଲା। ତାପରେ ସେ ଅନୁମତି ଦେଲେ ଯେ ଏ ଫୁଲ ଆଣିକରି ଆମ ପାଖକୁ ଆସ, ଆମେ ତୁମକୁ ମନ୍ଦିର ପ୍ରଶାସନ ପାଖକୁ ନେଇକରି ଦେଖେଇବୁ। ଅକ୍ଷୟ ତୃତୀୟା ଠାରୁ ପରିବାରର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ ଫୁଲ ତିଆରିରେ ଲାଗିପଡ଼ନ୍ତି। ଫୁଲ ପ୍ରସ୍ତୁତ ପାଇଁ ସୋଲ, ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁଯାୟୀ କାଟି ଏହାକୁ ଜୀବନ୍ତ ଭାବେ ଫୁଲର ରୂପ ଦିଆଯାଇଥାଏ। ପରିବାରର ସମସ୍ତ ସଦସ୍ୟ ଏହି କାମରେ ଲାଗିଥାନ୍ତି। ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ କାମ କରନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜରି, ଜମ୍ବିରା, ଚୁମ୍କି ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରାଯାଇଥାଏ। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।